Hello friends, welcome back to our channel. Friends, ଆଜି ଆମେ ଏହି ଭିଡ଼ିଓରେ ଓଡ଼ିଶା ସମ୍ବନ୍ଧୀୟ କିଛି କ୍ୱେଶ୍ଚନ୍ ଏବଂ ଆନ୍ସର୍ ଦେଖିବା। ଓଡ଼ିଶାର ପୁରାତନ ନାମ କ'ଣ? Option A Kalinga, option B Indraprastha, option C united, option D Purvi. ତେବେ ଏହାର ସଠିକ୍ ଉତ୍ତର ଅପସନ୍ ଏ କଳିଙ୍ଗ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ରାଜଧାନୀର ନାମ କ'ଣ? Option A Cuttack, option B Bhadrak, option C Bhubaneswar, option D New Delhi. ତେବେ ଏହାର ସଠିକ୍ ଉତ୍ତର ଅପସନ୍ ସି ଭୁବନେଶ୍ୱର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ କେତୋଟି ଜିଲ୍ଲା ରହିଛି? ଅପସନ୍ ଏ 28ଟି, ଅପସନ୍ ବି 26ଟି, ଅପସନ୍ ସି 30ଟି, ଅପସନ୍ ଡି 32ଟି। ତେବେ ଏହାର ସଠିକ୍ ଉତ୍ତର ଅପସନ୍ ସି 30ଟି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ କେତୋଟି ସବଡିଭିଜନ ରହିଛି? ଅପସନ୍ ଏ 58ଟି, ଅପସନ୍ ବି 40ଟି, ଅପସନ୍ ସି 38ଟି, ଅପସନ୍ ଡି 68ଟି। ତେବେ ଏହାର ସଠିକ୍ ଉତ୍ତର ଅପସନ୍ ଏ 58ଟି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ କେତୋଟି ତହସିଲ ରହିଛି? ଅପସନ୍ ଏ 314ଟି, ଅପସନ୍ ବି 417ଟି, ଅପସନ୍ ସି 318ଟି, ଅପସନ୍ ଡି 317ଟି। ତେବେ ଏହାର ସଠିକ୍ ଉତ୍ତର ଅପସନ୍ ଡି 317 ଗୋଟି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ କେତୋଟି ବ୍ଲକ ରହିଛି? ଅପସନ୍ ଏ 300ଟି, ଅପସନ୍ ବି 314ଟି, ଅପସନ୍ ସି 310ଟି, ଅପସନ୍ ଡି 320ଟି। ତେବେ ଏହାର ସଠିକ୍ ଉତ୍ତର ଅପସନ୍ ବି 314ଟି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବିଧାନସଭା ଆସନ ସଂଖ୍ୟା କେତୋଟି? ଅପସନ୍ ଏ 147, ଅପସନ୍ ବି 150, ଅପସନ୍ ସି 146, ଅପସନ୍ ଡି 155। ତେବେ ଏହାର ସଠିକ୍ ଉତ୍ତର ଅପସନ୍ ଏ 147। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଅର୍କକ୍ଷେତ୍ର କେଉଁଠି ଅବସ୍ଥିତ? Option A Cuttack, option B Konark, option C Bhubaneswar, option D Ganjam. ତେବେ ଏହାର ସଠିକ୍ ଉତ୍ତର ଅପସନ୍ ବି କୋଣାର୍କ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସ୍ୱର୍ଣ୍ଣକ୍ଷେତ୍ର କାହାକୁ କୁହାଯାଏ? Option A Mahanga, option B Cuttack, option C Brahmapur, option D Bhubaneswar. ତେବେ ଏହାର ସଠିକ୍ ଉତ୍ତର ଅପସନ୍ ଏ ମାହାଙ୍ଗା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜାତୀୟ ପଶୁର ନାମ କ'ଣ? ଅପସନ୍ ଏ ବାଘ, ଅପସନ୍ ବି ଭାଲୁ, ଅପସନ୍ ସି ସମ୍ବର, ଅପସନ୍ ଡି ହରିଣ। ତେବେ ଏହାର ସଠିକ୍ ଉତ୍ତର ଅପସନ୍ ସି ସମ୍ବର।